ବାପା ସବୁ ଯାଉଥିଲେ ପରୀକ୍ଷା ଦବା ପାଇଁ। କୋଉଠି ପରୀକ୍ଷା ହଉଥିଲା? ପୋଲିସ ହାଇସ୍କୁଲ। କେତେବେଳେ ଆସୁଥିଲ ଘରୁ? କେତେବେଳେ ବାହାରିଲ? ଘରୁ ବାହାରିଲି ସେଇ 9:30 ହେଇଥିଲା। ଆଚ୍ଛା, କୋଉଥିରେ ଆସୁଥିଲ? ବାଇକ। କଣ ହେଲା? କଣ ସେ ଟ୍ରାଭେର ଆସିକରି ଫାଷ୍ଟ ଇଏ ବାଡ଼େଇଲା, ଫାଷ୍ଟ ବାଡ଼େଇଲା ଅଟୋକୁ, ଅଟୋ ବାଡ଼େଇ ଅଟୋକୁ ବାଡ଼େଇକି ଆସିକି ଆବୁ ବାଡ଼େଇଲା। ତମ ଯୋଉ ବାଇକ ଆସୁଥିଲ, ତମ ବାଇକ କିଏ ବାଡ଼େଇଲା? ଟ୍ରାଭେର ନା ଅଟୋ? ଟ୍ରାଭେର। ଟ୍ରାଭେର ବାଡ଼େଇଲା। ତମ ବାଇକରେ କଣ ଚକା ଫାଟି ଯାଇଥିଲା? ପୁରା ଗାଡି ପୁରା ଯାଇଛି, ପୁରା ଭାଙ୍ଗି ଯାଇଛି। ବାପା ସେ ଭିତରେ ଅଛନ୍ତି। ମୋତେ 9:00 ଫୋନ୍ ହେଲା ଯେ ବର୍ତ୍ତମାନ ମାଧିପୁରଟି ଆସୁଥିଲେ ମୋ ସେ ସଡ଼ୁ ଆଉ ତାର ପୁଅ ପରୀକ୍ଷା ଦେବା ପାଇଁ ପୁଅକୁ ନେଇକି। ତେଣୁ ଆସିଲା ବେଳକୁ ବାଟରେ 3 ଗାଡ଼ି ଆଟ୍ ଏ ଟାଇମ୍ ଭୂଆଁ କରେ ମାଡ଼ ହୋଇଯାଇଛି ତାକୁ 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 ଆଉ ପ୍ରାୟ ଏଠି ମେଡ଼ିକାଲରେ ଆମେ ଦେଖିଲୁ 15 ପେସେଣ୍ଟ ଆସିଲେଣି, ତା ଦେହରୁ 2 ଡେଥ୍ କରିଯାଇଛନ୍ତି, ଆଉ ସମସ୍ତେ ପ୍ରାୟ ଇଞ୍ଜର୍ଡ଼। ଆଉ ତେଣୁ ଆମେ ଆସିକି ପହଞ୍ଚୁ। ଏମିତି ପୁଅର ଅବସ୍ଥା ଯଦିଓ ଟିକେ ଚଳିବ, କିନ୍ତୁ ସଡ଼ୁର ଅବସ୍ଥା ସିରିୟସ୍ ଅଛି। ମାନେ ଗୋଟେ ଗୋଡ଼ ଗୋଟେ ହାତ ପୁରା ଫ୍ରାକ୍ଚର୍ ହୋଇଯାଇଛି, ଆଉ ସଡ଼ୁ ଆମର ସେ ପୁତୁରାର ମାଂସ ଖଣ୍ଡେ ପଳେଇଛି ଆଣ୍ଠୁରୁ। ଆକ୍ସିଡେଣ୍ଟ ସେ ଟ୍ରାଭେରା, ଆକ୍ଚୁଆଲି ଆମେ ସେ ସ୍ପଟ୍ରେ ନଥିଲୁ, କିନ୍ତୁ ଫିର୍ ବି ଆମେ ଯାହା ଶୁଣିବାକୁ ପାଉଛୁ ଯେ 3 ଗାଡ଼ି ଆଟ୍ ଏ ଟାଇମ୍ ତା'ପରେ ମାଡ଼ ହେଲେ ବହୁତ ଲୋକ ସିରିୟସ୍ ହୋଇଯାଇଛନ୍ତି। ଟ୍ରାଭେରାଟା ଅଟୋ ଆଉ ପ୍ଲସ୍ ତା ସାଙ୍ଗେ ମଟରସାଇକେଲ ଅଟୋ 3 ଯାକ ତାକୁ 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 ଆଉ ପିଲା ତା ବାପା ସିଏ ପ୍ରଥମେ ସିଏ ତାଙ୍କର ଆସୁଥିଲେ ପରୀକ୍ଷା ଦେବ ବୋଲି ସେ ପୁଅ ତା ବାପାଙ୍କ ସାଙ୍ଗରେ ସିଏ ପଳେଇ ଆସିଛନ୍ତି। କୋଣାର୍କ ହାଇସ୍କୁଲ। ତାପରେ ଆମେ ଆମ ପଡ଼ିଶା ଘର ପିଲା 2 କ୍ଲୋଜ୍ ପିଲା ସେମାନେ ତାଙ୍କ ଘରେ କେହି ଆସିପାରିଲେନି, ଆମ ଗାଡ଼ି ଆଙ୍କୁ କହିଲେ ତ ଆମେ 2 ସେଠୁ ହଜବେଣ୍ଡ ୱାଇଫ୍ ଆଙ୍କୁ ସେ ପିଲା 2 ନେଇକି ଆସିଲୁ ଆସିଲୁ ତାପରେ ଆମେ ଆସିକି ଆମ ଘର ଟିକେ ଜଷ୍ଟ ଆଗକୁ ହେଇଛୁ, ସେ ପଡ଼ିଶା ଘର ଆମକୁ ଫୋନ୍ କଲେ ଏମିତି ଏମିତି ବିଶାଲର ତା ବାବାଙ୍କର କ'ଣ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ତମେ ଟିକେ ରହିଯାଅ, ତା ମମି ତମ ସାଙ୍ଗରେ ଯିବେ। ଆମେ ସେଇଠୁ ରହିଲୁ, ତାଙ୍କ ମମିକି ସେଇଠୁ ଧରିକି ଆସିଲୁ। ଛୋଟ ଛୁଆ ଯେଉଁଠି ଆକ୍ସିଡେଣ୍ଟ ହେଇଛି ସେଇଠି ଆମେ ରହିଲୁ, ତାଙ୍କ ମମି ସେଇଠି ଓହ୍ଲେଇ ପଡ଼ିଲେ ସେଠି, ଆଉ ତାଙ୍କ ବାବାଙ୍କୁ ଆଣିଥାନ୍ତୁ, ଆଉ ଆମ ଗାଡ଼ିରେ ସେ ଆସିପାରିବେନି। ଛୁଆର ଆମେ ଭଲସେ ଜାଣିଲୁ ଗୋଡ଼ କ'ଣ ମାଡ଼ ହେଇଯାଇଛି ସେ କହୁଛି। କି ପରୀକ୍ଷା ଦେବାକୁ ଆସିଥିଲେ? କି ପରୀକ୍ଷା ମୁଁ ଏତେ ଜାଣିନି, କୋଣାର୍କ ହାଇସ୍କୁଲ ଷ୍ଟୁଡେଣ୍ଟ ସେ 8 କ୍ଲାସ୍ର।